ଭଞ୍ଜନଗର ବ୍ଲକ କୁଲାଡ଼ଠାରେ ଶ୍ରୀ ରାଧା ଗିରିଧାରୀ ଆଶ୍ରମ ପକ୍ଷରୁ କୁଲାଡ଼ଠାରେ ଗୋବର୍ଦ୍ଧନ ପୂଜା ଏବଂ ଅନ୍ନକୂଟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିନିମିତ୍ତ କୁଲାଡ଼ ଗ୍ରାମରେ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସକାଳ ସମୟରେ ଆଶ୍ରମ ପକ୍ଷରୁ 108 ଆଳତି ମହାଭିଷେକ ବହୁ ଆଡ଼ମ୍ବର ସହକାରେ ରୀତିନୀତି ଅନୁଯାୟୀ ପାଳନ ହୋଇଥିଲା। ଏହାପରେ ଶ୍ରଦ୍ଧାଳୁଙ୍କ ଗହଣରେ ନଗର ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଶ୍ଚିମବଙ୍ଗ ମାୟାପୁରୀରୁ ଆସିଥିବା ସାଧୁ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, କୁଲାଡ଼ ଆଶ୍ରମର ଭକ୍ତିଶରଣ ପରମାର୍ଥୀ ମହାରାଜ, ପୁରୀରୁ ଭକ୍ତିସୁଧ ଯାଯାବର ମହାରାଜ ଏବଂ ବ୍ରହ୍ମଚାରୀମାନେ ପ୍ରବଚନ ଦେଇଥିଲେ। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ପର୍ବତ ଉଠାଇଥିବାର ଏକ ସୁନ୍ଦର ପ୍ରତିମା ସ୍ଥାପନ କରାଯିବା ସହ 56 ଭୋଗରେ 380 ପ୍ରକାରରୁ ଉର୍ଦ୍ଧ୍ୱ ମିଷ୍ଠାନ, ଭୋଗ ପ୍ରସାଦ ଆଦି ଅର୍ପଣ କରାଯାଇଥିଲା। ଏହାପରେ ମଧ୍ୟାହ୍ନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଗୁରୁ ପତିତ ପାବନ ଦାସ, ଜଗତ ଜୀବନ ଦାସ, ଶ୍ରୀବାସ ଦାସ, ଅରକ୍ଷିତ ପରିଛା, କ୍ରିଷ୍ଣା ଦାସ, କେଶବ ଦାସ, ଶ୍ୟାମାନନ୍ଦ ଦାସ ଓ କୁଲାଡ଼ ଗ୍ରାମବାସୀ ପ୍ରମୁଖ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ କୁମାର ଜେନାଙ୍କ ରିପୋର୍ଟ, ମେଘାଟି।